ଫଟୋ କହୁଛି କ୍ୟାପ୍ଟେନ୍ ଗୋବିନ୍ଦଙ୍କ ଦୋସ୍ତିର କାହାଣୀ। ମହାଲିଙ୍ଗ ଛାତ୍ରୀଙ୍କ ସହ ଦିବ୍ୟ ଶଙ୍କର ଗୋବିନ୍ଦ ଜଣେ ବି ଛାତ୍ର ନାହାନ୍ତି, କେବଳ ଛାତ୍ରୀ। ବରାବର କଲେଜକୁ ଆସୁଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର। ବିଧାୟକ ହେଲେ ଗୋବିନ୍ଦର ଭାଗ୍ୟ ଭେଟିଲା। ଭାଇରାଲ ହେଉଥିବା ଏହି ଫଟୋକୁ ନେଇ ଏବେ ଚର୍ଚ୍ଚା। ମହାଲିଙ୍ଗ କଲେଜରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସାଙ୍ଗରେ ଗୋବିନ୍ଦ, କେବଳ ଛାତ୍ରୀମାନେ ହିଁ ଅଛନ୍ତି ଫଟୋରେ, ଜଣେ ବି ଛାତ୍ର ନାହାନ୍ତି। ଏହି ଫଟୋ ଲେଡିଜ୍ ହଷ୍ଟେଲର ନୁହେଁ ତ, ଯାହାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ବିଭିନ୍ନ ସମୟରେ ହତ୍ୟାକାରୀ ଜହ୍ଲାଦ ଗୋବିନ୍ଦ ସହ କ୍ୟାପ୍ଟେନ୍ଙ୍କ ଫଟୋ ଦର୍ଶାଉଛି କେତେ ନିବିଡ଼ ଥିଲା ସେମାନଙ୍କ ସମ୍ପର୍କ। କ୍ୟାପ୍ଟେନ୍ ହିଁ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଡକାଇଥିଲେ କଲେଜକୁ, ଆଉ ପ୍ରତାପ ଜେନା ଆସିଥିଲେ ହେଲିକପ୍ଟରରେ। ପ୍ରଶଂସାରେ ପୋତି ପକାଇଥିଲେ ଗୋବିନ୍ଦ ଓ ଦିବ୍ୟ ଶଙ୍କରଙ୍କୁ। ଗୋବିନ୍ଦ ବାବୁ, ମାନ୍ୟବର ମନ୍ତ୍ରୀ ଦିବ୍ୟ ଶଙ୍କର ବାବୁ, ସେ କହୁଥିଲେ ମହାଲିଙ୍ଗ କଲେଜ ହଉଛି ମୋର ଜୀବନ, ମୁଁ ତାକୁ ଜୀବନଠୁ ବୋଲି ଅଧିକ ମହାଲିଙ୍ଗ କଲେଜକୁ ଭଲ ପାଏ। ଗରିବଙ୍କ ଜମିକୁ ଜବରଦଖଲ କରିଥିଲା ଗୋବିନ୍ଦ, ତା ବ୍ୟକ୍ତିଗତ ଜମି ଉପରେ ଗଢି ଉଠିଥିଲା ମହାଲିଙ୍ଗ କଲେଜ। ହେଲେ କଲେଜକୁ ମିଳିଛି ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ। କ୍ୟାପ୍ଟେନ୍ ବି କହିଛନ୍ତି ହାତ ଖୋଲି ସହଯୋଗ କରିଛନ୍ତି ସରକାର, ମୁଖ୍ୟମନ୍ତ୍ରୀ କଲେଜରେ ସହଯୋଗ କରିଛନ୍ତି, ଯାହା ମାଗିଛୁ ଏ କଲେଜ ଲାଗି, ଯେତେ ବ୍ୟବସ୍ଥାଇ ମଞ୍ଚ ଜିମ୍ ଏ ହଷ୍ଟେଲ ଗ୍ରାଉଣ୍ଡ, ଯାହା ଯେତେବେଳେ ଯେକୌଣସି ସମସ୍ୟା ହେଇଛି ମାଗିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଶୀର୍ବାଦ କରିଛନ୍ତି। ତା ସହିତ ଦିବ୍ୟଶଙ୍କରଙ୍କ ନାଁରେ ସେକ୍ସ ସ୍କାଣ୍ଡାଲରେ ସମ୍ପୃକ୍ତିର ବି ଆସିଛି ସାଂଘାତିକ ଅଭିଯୋଗ। ପ୍ରେସିଡେଣ୍ଟ ଡାକେ ଅନେକ ଝିଅମାନଙ୍କର ସମ୍ପର୍କ ରଖିବା ପାଇଁ। ତାଙ୍କର କ'ଣ ସମ୍ପର୍କ ରହିଥିଲା? ଶାରୀରିକ ସମ୍ପର୍କ ରଖିବା ପାଇଁ ଆସୁଥିଲେ, ମନ୍ତ୍ରୀ ଆସୁଥିଲେ, ସେ ଗୋବିନ୍ଦ ସାହୁଙ୍କୁ ଧରିକି ସେମାନଙ୍କ ଅତି ଘନିଷ୍ଠ ସମ୍ପର୍କ ଥିଲା ମନ୍ତ୍ରୀ ସାଙ୍ଗରେ। ଦିବ୍ୟଶଙ୍କର ମିଶ୍ର ବହୁତ ଥର ଦେଖିଛେ, ସେ ସନ୍ଧ୍ୟା ବେଳେ ଏକା ଏବେ ଅଧିକାଂଶ ଟାଇମ୍, ଆର ସେ ହଷ୍ଟେଲ କେ ଯିବେ, ତାପରେ ଆର ସେ ଗୋବିନ୍ଦ ସାହୁ ତାର ଯେତେବେଳେ ଦେଖିଲେ ସେ ହଷ୍ଟେଲ ରେ ଥିବା। ସାର ଇଟା 9 କି 10 ବଜେ ଆସୁଥିଲେ ନା? ଆପଣ ଦେଖିଥିଲେ ନିଜେ? ସାର ମୋର ଘର ସାମ୍ନା ଲିଙ୍କ ପାଖେ, ଆପଣ କାଣ କହୁଛନ୍ତି? ଆପଣ ଦେଖିଥିଲେ କି? ହଁ ସାର, ମନ୍ତ୍ରୀ ସବୁବେଳେ ରାତିରେ ଆସୁଥିଲେ, ଆର ପ୍ରତି 7 ଦିନେ ଥରେ ଆସୁଥିଲେ। ଆଜ୍ଞା ଆଜ୍ଞା, ସେ ସବୁବେଳେ ମନ୍ତ୍ରୀ ନେତାକେ ହାତେ ରଖୁଛେ ଆଜ୍ଞା, ପଇସା ଦେଇକରି ଆର ଟୁକେଲ ଦେଇକରି। ଯେତେ ମନ୍ତ୍ରୀ ହଉଛନ୍, ଏମଏଲଏ ହଉଛନ୍, ବିରଶିପକା ବି ଏମଏଲଏ ଥିଲେ, ତାକେ ବି ପଇସା ଦେଇକରି ସେ ସବୁବେଳେ ତାର ହାତେ ରଖୁଥିଲା। ଏବେ ଆମର ମନ୍ତ୍ରୀ ଯେନ୍ତା, ମନ୍ତ୍ରୀକେ ଝିଅ ଦେଇକରି ସେ ଖୁସ କରୁଥିଲେ, ଆର ମନ୍ତ୍ରୀ କାମ ଦେଇକରି ଖୁସ କରୁଥିଲେ। କ୍ୟାପ୍ଟେନ୍ଙ୍କ ଖାସ ଗୋବିନ୍ଦ, ଆଉ କ୍ୟାପ୍ଟେନ୍ଙ୍କ ଅଧୀନରେ ଗୃହ ବିଭାଗ, ଗୋବିନ୍ଦର ସୁରକ୍ଷା ପାଇଁ ୟେସ୍ ବସ୍ କହି ଷଡ଼ଯନ୍ତ୍ର କରିଥିଲା କି ପୋଲିସ? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।